ଭଦ୍ରକ ଜିଲ୍ଲା ସହିତ ସ୍ମୃତି ଭବନଠାରେ ସୁଧାକର ନନ୍ଦଙ୍କ ସମୟ କଡ଼ସିରେ ମୋ ଜୀବନ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ ସକାଳଠାରୁ ରାତି ପର୍ଯ୍ୟନ୍ତ ଚାଲି ରହିଥିଲା ଦୁଇଟି ଅଧିବେଶନରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଚାନ୍ଦବାଲି ବିଧାୟକ ବମ୍କେଶ ରାୟ ସମ୍ମାନୀୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ନିର୍ଦ୍ଦେଶକ କଥାକାର ଗାଳିପିକ पूर्वतन उच्च शिक्षा मन्त्री प्रशान्त नन्द पर्यटन मन्त्री ज्योतिप्रकाश पाणिग्राही नाट्यकार अनन्त द्विवेदी प्रमुख नेता प्रभात त्रिपाठी नयगढ जा विधायक सत्यरञ्जन पट्टनायक शिशु साहित्यक दास बनहुर लेखक दैतारि महापत्र अध्यापक निहार रञ्जन कर वरिष्ठ साम्बादिक रवि नारायण ସାହିତ୍ୟିକ ଅଭିସୁତାର ଉପସ୍ଥିତ ଥିଲେ ନାଟ୍ୟକାର ନିର୍ମଳ ରାଉତ ଅତିଥିମାନଙ୍କୁ ଏକ ନିଆରା ଢଙ୍ଗରେ ପରିଚୟ ପ୍ରଦାନ କରି ସମସ୍ତଙ୍କ ମନ ଜିତି ନେଇଥିଲେ ଏହି ସଭାରେ ସୁଧାକର ନନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଚିନ୍ମୟନନ୍ଦଙ୍କୁ ବିପୁଳ ପୁଷ୍ପମାଲ୍ୟା ଦେଇ ସମ୍ବର୍ଦ୍ଧନା ଦେଇ ଆଗାମୀ ଦିନରେ ତାଙ୍କ ଜୀବନ ଆନନ୍ଦରେ ଅତିବାହିତ ହେଉ ବୋଲି କହିଥିଲେ ତାଙ୍କ ଜୀବନୀ ଉପରେ ଆଧାରିତ ସମୟ କଡ଼ସିରେ ମୋ ଜୀବନ ପୁସ୍ତିକା ଉନ୍ମୋଚନ ହୋଇଥିଲା ଅନେକ କବି ଗାଳ୍ପିକ ପ୍ରାବନ୍ଧିକ ଉପସ୍ଥିତ ରହି ତାଙ୍କର କବିତା ପାଠ କରିଥିଲେ ମନୋରମା ରାୟ ସୁମିତ୍ରା ପାଣି ମମତା ବେହେରା ଜାନକୀ ପାଢ଼ୀ ବସନ୍ତ ମିଶ୍ର ସହ ଅନେକ କବି ବନ୍ଧୁ ତାଙ୍କ କବିତା ପାଠ କରିଥିଲେ ସାହିତ୍ୟ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ମାନପତ୍ର ସହ ଉପଢକନ ପ୍ରଦାନ ମଧ୍ୟ କରାଯାଇଥିଲା ଏବଂ ଶେଷରେ ଏକ ନାଟକ ପରିବେଷଣ ହୋଇଥିଲା ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ ଉତ୍କଳ ଖବର